ଆସିକାର ଆରାଧ୍ୟ ଦେବୀ ତଥା ଗଞ୍ଜାମ ଜିଲ୍ଲାର ଅନ୍ୟତମ ଶକ୍ତିପୀଠ ମା ଖମ୍ବେଶ୍ୱରୀ ଠାକୁରାଣୀଙ୍କ ପୀଠରେ ଚୈତ୍ର ଦ୍ୱିତୀୟ ପାଳି ମଙ୍ଗଳବାରରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ଏହି ପୀଠରେ ଜନ୍ମିତ ଛୁଆ ପିଲାଙ୍କ ମୁଣ୍ଡନ କଲେ ପିଲାର ଅଭୀଷ୍ଟ ସିଦ୍ଧି ପ୍ରାପ୍ତ ହୁଏ ବୋଲି କେଉଁ ଆବାହନ ମାଳ କାଳରୁ ଏହି ପ୍ରଥା ଚଳିଆସୁଛି। ତେଣୁ ଏହି ମାସର ପ୍ରତ୍ୟେକ ମଙ୍ଗଳବାରରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତମାନେ ଏଠି ପୀଠକୁ ଛୁଟି ଆସନ୍ତି। ଜରା ରୋଗ ଏବଂ ବ୍ୟାଧି ସାଙ୍ଗକୁ ପିଲାଙ୍କ ଉପରୁ କୁଦୃଷ୍ଟି ପ୍ରଭାବ ଦୂର କରିବା ପାଇଁ ମାଙ୍କ ପ୍ରିୟ ପଣା ଏବଂ ପଞ୍ଚାମୃତ ଭୋଗ କରାଯାଇଥାଏ। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ଆସିକା ବିଜେ ଖମ୍ବେଶ୍ୱରୀ ଠାକୁରାଣୀ ଲକ୍ଷାଧିକ ଲୋକଙ୍କ ଇଷ୍ଟଦେବୀ ଅଟନ୍ତି। ମାଙ୍କ ଯଶ ଏବଂ ଖ୍ୟାତି ଅପାର ଅଟେ। ତେଣୁ ମାଙ୍କର ଚୈତ୍ର ପର୍ବ ଆରମ୍ଭ ହେଲା କ୍ଷଣି କାହିଁ କେତେ ଦୂରରୁ ଦୌଡ଼ି ଆସନ୍ତି ଭକ୍ତ ଏଠି ପୀଠକୁ। ଆପଦ ବିପଦ ସମୟରେ ମାଙ୍କୁ ସ୍ମରଣ କଲେ ଏସବୁ ଏଡ଼େଇଯାଏ। ସେ ବିଶ୍ୱାସକୁ ଭରସା କରି ଭକ୍ତ ଅପାର କୃପା ଲାଭ କରିବା ପାଇଁ ପୀଠରେ ସ୍ମରଣ ଯାଆନ୍ତି। ଆଉ କିଏ ପରିବାରର ବନ୍ଧୁବାନ୍ଧବକୁ ଧରି ଭୋଗ ରାଗ କରି ପ୍ରସାଦ ସେବନ କରନ୍ତି। ମାଙ୍କୁ ଡାକିଲେ କରନ୍ତି। ଆପଦ ବିପଦ ସମୟରେ ମାଙ୍କୁ ସ୍ମରଣା କଲେ ଉଭା ହୋଇ ସବୁ ବିପଦ ଦୂର ହୋଇଥାଏ ବୋଲି ଭକ୍ତମାନଙ୍କ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ଚୈତ୍ର ମାସ ହେଲା କ୍ଷଣି କାହିଁ କେତେ ଦୂରରୁ ମାଙ୍କ ପୀଠକୁ ଦୌଡ଼ିଥାନ୍ତି ଭକ୍ତ। ମାଙ୍କର ଚୈତ୍ର ପର୍ବର ମହତ୍ଵ ଏତେ ଭରି ରହିଛି ଯେ ତାଙ୍କର ପୂଜା ଏବଂ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର ଅଟେ। ପ୍ରାତଃ କାଳରୁ ମାଙ୍କର ଦ୍ୱାରଫିଟା ନୀତି ପରେ ମହାସ୍ନାନ, ପାଳଭୋଗ, ଆଳତି ପରେ ଠାକୁରାଣୀଙ୍କ ଦର୍ଶନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନରେ ଅନ୍ନଭୋଗ, ପହଡ଼, ସନ୍ଧ୍ୟାରେ ସନ୍ଧ୍ୟା ଆଳତି, ରାତ୍ରରେ ଅନ୍ନଭୋଗ ହେବା ପରେ ନଗର ପରିକ୍ରମାରେ ଠାକୁରାଣୀ ଯାଇ ମଧ୍ୟ ରାତ୍ରରେ ଗମ୍ଭୀରକୁ ଫେରନ୍ତି। ଦିନ ତମାମ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ କମିଟି ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। ଭକ୍ତି ଏବଂ ଭାବନାର ପ୍ରତୀକ ଆସିକାର ମା ଖମ୍ବେଶ୍ୱରୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭେଦଭାବ ନଥାଇ ଏଠି ସୃଷ୍ଟି ହୁଏ ଆଧ୍ୟାତ୍ମିକ ପରିବେଶ। ଯେପରି କର୍ମକୁ ସେହିପରି ଫଳ ପ୍ରାପ୍ତ ହୋଇଥାଏ ଏହି ପୀଠରେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି। ମୋ ନାମ ନରସିଂହ ମୁନି। ମାଆଙ୍କର ମୁଁ ଜଣେ ସେବକ। ଆଜି ମାଆଙ୍କର ଦ୍ୱିତୀୟ ମଙ୍ଗଳବାର ଚୈତ୍ର ମାସର। ଏଥିପାଇଁ ମାଆଙ୍କର ସ୍ପେଶାଲ ପୂଜା ସବୁ ହେଲା। ସକାଳ 4ଟାରୁ ଦ୍ୱାର ଫିଟା ହେଲା ଏବଂ 5ଟା ସୁଦ୍ଧା ମାଆଙ୍କର ମହାସ୍ନାନ ସରିଲା। ତାପରେ ମାଆଙ୍କର ମହାସ୍ନାନ ହେଲା ପରେ ମାଆଙ୍କର ବସ୍ତ୍ର ଧାରଣ କରାଗଲା ଏବଂ ମାଆଙ୍କର ମଙ୍ଗଳ ଆଳତୀ ପାଇଁ ସବୁ ତିଆରି କରାଯାଇ ମଙ୍ଗଳ ଆଳତୀ ହେଲା। ମଙ୍ଗଳ ଆଳତୀ ହେଲା ପରେ ବାଳଭୋଗ ଓ ଅନ୍ୟାନ୍ୟ ସବୁ ପୂଜା ନୀତିକାନ୍ତି ସବୁ ସମ୍ପୂର୍ଣ୍ଣ ହେଲା। ଠିକ୍ ସକାଳ ବଡ଼ି ଭୋର 6ଟାରେ ମାଆଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ସୁଯୋଗ ଦିଆଗଲା। ଭକ୍ତମାନେ ନିଜ ନିଜର ଛୁଆମାନଙ୍କର ମୁଣ୍ଡନ କରିକି ସେମାନେ ପିଲାମାନଙ୍କର ଦୀର୍ଘାୟୁ କାମନା କଲେ। ତତ୍ସଙ୍ଗେ ସଙ୍ଗେ ମାଆଙ୍କର ଦୟା ଏବଂ ସ୍ନେହର ଭକ୍ତିର ପରିଚୟ ମାଆଙ୍କ ପାଖରେ ସେମାନେ ପାଇଲେ। ମା ସେମାନଙ୍କୁ ଯିଏ ଯାହା ମାଗିଛନ୍ତି, ସମସ୍ତଙ୍କୁ ସମାନ ଭାବରେ ସୁଚାରୁ ରୂପରେ ଦେଇଛନ୍ତି ଏବଂ ସମସ୍ତେ ଖୁସିରେ ମାଆଙ୍କ ପାଖରୁ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ବିଦାୟ ନେଇ ପ୍ରତ୍ୟାବର୍ତ୍ତନ ହେଇଛନ୍ତି। ମା ଜଗଜ୍ଜନନୀ ଖମ୍ବେଶ୍ୱରୀଙ୍କ ପାଖରେ ମଧ୍ୟାହ୍ନ ଭୋଜନ 12ଟାରେ ସରିବ ଏବଂ 12ଟା ପରେ ପହଡ଼ ହେବ। ଫେରେ ମନ୍ଦିର 4ଟାରେ ଖୋଲା ହେବ। ସନ୍ଧ୍ୟା ଆଳତୀ, ବାଳଭୋଗ ଇତ୍ୟାଦି ସନ୍ଧ୍ୟା 6ଟାରେ ହେବ। ତତ୍ସଙ୍ଗେ ସଙ୍ଗେ 8ଟାରେ ମାଆଙ୍କର ପ୍ରସାଦ ସେବନ ହେବ, ପୂଜା ମହାପ୍ରସାଦ ହେବ। ତାପରେ ମା 9ଟାରେ ସହର ପରିକ୍ରମା ପାଇଁ ବାହାରିବେ। ଜନନୀ ସହର ପରିକ୍ରମା କରି ରାତି ମଧ୍ୟାହ୍ନ ଠିକ୍ 12ଟା ସମୟରେ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିସାରିଲା ପରେ ମାଆଙ୍କର ପହଡ଼ ହେବ। ପହଡ଼ ହେଇସାରିଲା ପରେ ମାଆଙ୍କର ଦେବନୀତି ସମ୍ପୂର୍ଣ୍ଣ ହେବ। ମୋ ନାଁ ସତ୍ୟନାରାୟଣ ସ୍ୱାଇଁ, ମା ଖମ୍ବେଶ୍ୱରୀ ମନ୍ଦିର ପରିଚାଳନା କମିଟିର ସଭାପତି, ଆସ୍କା। ପ୍ରତିବର୍ଷ ମଧ୍ୟ ଏ ବର୍ଷ ମଧ୍ୟ ଆମର ପରିଚାଳନା କମିଟି ତରଫରୁ, ଯେହେତୁ ମାଆଙ୍କ ଇଷ୍ଟଦେବୀ, ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଅଣୁକୋଣରୁ ହଜାର ହଜାର ଭକ୍ତ ଆସନ୍ତି। ତାଙ୍କର ପ୍ରଥମ ସନ୍ତାନ ତାଙ୍କର ଏଇଠି ତାଙ୍କର ମୁଣ୍ଡନ କରିବା ପାଇଁ ଗୋଟେ ମାନସିକ ରଖିଥାନ୍ତି ପରିବାର ମଙ୍ଗଳ ପାଇଁ। ସେଇ ଉଦ୍ଦେଶ୍ୟରେ ଆମେ ଯେହେତୁ ଏବେ ଖରାଦିନ ଆସିଲାଣି, ଆମେ ପରିଚାଳନା କମିଟି ତରଫରୁ ଆମେ ଟେଣ୍ଟ, ପାଣି, ଆଲୁଅ ଏବଂ ଆମର ସମସ୍ତ ଆମର ଭଲେଣ୍ଟିୟର୍ସ, ପୋଲିସ ପ୍ରଶାସନ ଏବଂ ମୁନିଗଣ ସମସ୍ତେ ତତ୍ପର ହେଇକି ଅଛନ୍ତି, ଯେମିତି ଭକ୍ତ କି ସୁରୁଖୁରୁରେ ଦର୍ଶନ କରିବ, ଶ୍ରଦ୍ଧାରେ ସେ ଯିବ, ସେ ବ୍ୟବସ୍ଥା ଆମେ କରିଛୁ। ତ ଆଜି ସକାଳୁ ଦେଖୁଛୁ ହଜାର ହଜାର ଭକ୍ତ ଆଗମନ ହେଲେଣି। ମୁଣ୍ଡନ ବି କାର୍ଯ୍ୟକ୍ରମ ଚାଲିଛି ଆଉ ଶାନ୍ତି ଶୃଙ୍ଖଳା ସହିତ ଆମର ପୂଜକ ଭାଇମାନେ ସହଯୋଗ ବି କରୁଛନ୍ତି। ତ ଚାଲିଛି, ଭକ୍ତମାନଙ୍କ ମନରେ ଗୋଟେ ଆନନ୍ଦର ଲହରୀ ଚାଲିଛି। ପୁଣି ସନ୍ଧ୍ୟା ସମୟରେ ମା ସନ୍ଧ୍ୟା ଆଳତୀ ପରେ ନଗର ପରିକ୍ରମା କରିବେ। ଯେ ଭକ୍ତମାନଙ୍କ ମନରେ ଗୋଟେ ଅଛି, ମା ଏ ଯେଉଁ ଆମର ଖରାଦିନରେ ନଗର ପରିକ୍ରମା କରିବା ଦ୍ୱାରା ରୋଗ ମୁକ୍ତ ହେବ ଏବଂ ଅଞ୍ଚଳର ସମସ୍ତେ ଜନସାଧାରଣ ଭଲ ଭାବରେ ରହିବେ ବୋଲି ମା ସମସ୍ତଙ୍କର ନଗର ପ୍ରୋଗ୍ରାମ କରି ଆଶୀର୍ବାଦ ଦେଇ ଆସି, ସେଥିପାଇଁ ମା ଆଜି ସନ୍ଧ୍ୟାରେ ନଗର ପରିକ୍ରମା କାର୍ଯ୍ୟକ୍ରମ ଅଛି। ତେଣୁ ସମସ୍ତ ଭକ୍ତ ଆଉ ଆମର ଭଲେଣ୍ଟିୟର୍ସ ଭାଇମାନେ, ସାଧାରଣତଃ ଆମର ଯାତ୍ରା କମିଟିର ସଭାପତି ନିମେଇ ଭାଇ, ଟୁଟୁ ଭାଇ, ସମସ୍ତେ ସହଯୋଗ ଅଛନ୍ତି ଯେ ଯାତ୍ରା ସୁରୁଖୁରୁରେ ମା ପରିକ୍ରମା ହେବ। ତା ସହିତ ମଙ୍ଗଳବାର କାର୍ଯ୍ୟକ୍ରମ ବି ଚାଲିଛି। ମୋ ନାଁ ବର୍ଷାରାଣୀ ଜେନା, ଜୟପୁରରୁ ଆସିଛି। ଆଜି ଚୈତ୍ର ମାସ ଦ୍ୱିତୀୟ ପାଳି ମଙ୍ଗଳବାର, ଯେଉଁଟାକି ଆମର ଘର ଇଷ୍ଟ ଖମ୍ବଶ୍ରୀଙ୍କର ବହୁତ ବଡ଼ ପାଳନ ପର୍ବ ପାଳନ କରାଯାଏ। ଆଉ ମୁଁ ଆସିଥିଲି ଆମ ଝିଅର ପ୍ରଥମ ଥର ଚୁଟି କାଢ଼ିବା ଲାଗି, ଆଉ ବହୁତ ଖୁସି ଲାଗୁଛି। ବହୁତ ଭଲରେ ହେଇଗଲା ସବୁ କିଛି କାର୍ଯ୍ୟ। ମାଆଙ୍କ ଉପରେ ବହୁତ ଭରସା ଅଛି ଯେ ଆମର ପୂର୍ବପୁରୁଷରୁ ଭରସା ଅଛି ଯେ ଆମ ଘର ଇଷ୍ଟ ଆମର ସବୁ କିଛି, ଆଉ ବହୁତ ଭରସା ରହିଛି। ଆମ ସବୁ ପରିବାର ମଙ୍ଗଳ ବି ହେଉଛି, ଆଉ ଖୁସି ଲାଗୁଛି। ମାଆଙ୍କ ମହିମା ବି ବହୁତ ଅଛି। ଯେତେବେଳେ ବି ଡାକିଲେ ମାନେ ମା ଶୁଣିଛନ୍ତି, ଯାହା ବି ବିପଦ ରକ୍ଷା କରିଛନ୍ତି। ଏଇଟା ମୋର ଭରସା ଅଛି ବହୁତ ଦିନ ଆଗରୁ। ଏହାର ଚୁଟି ପ୍ରଥମ ଥର କରିକି ଆମ ଖମ୍ବେଶୀରେ କାଢ଼ିବା ନିୟମ ରହିଛି ପୂର୍ବପୁରୁଷରୁ। ଆଉ ସବୁ ପିଲାର ଶରୀର ଆରୋଗ୍ୟ ରହିବ, ତାର ଉଜ୍ଜଳ ଭବିଷ୍ୟତ କାମନା କରିକି ଆମର ପୂର୍ବପୁରୁଷରୁ ଚୁଟି ପିଲାର ପ୍ରଥମ ଥର ମା ଖମ୍ବେଶୀଟି କଢ଼ା ହୁଏ। ମୋର ସୁନିତା ଜେନା, ମୁଁ କୋରାପୁଟ ଜୟପୁରରୁ ଆସିଛି। ଏଇଠି ମୋ ଝିଅର ଚୁଟି କାଢ଼ିବା ପାଇଁ ଆସିଛୁ। ଦ୍ୱିତୀୟ ପାଳି ସେ ମଙ୍ଗଳବାର ସେକେଣ୍ଡ ପାଳିରେ ଚୁଟି କଢ଼ାଯାଏ। ମୁଁ ତ ଜାଣିଛି ଏଇଠି ପ୍ରତ୍ୟେକ ଦେବତା ଅଛନ୍ତି, ଆମର ଘରେଷ୍ଟ ଖମ୍ବେଶ୍ୱରୀ। ତ ମୋ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଫ୍ୟାମିଲିକୁ ଧରିକି ଆସିଛି। ମୁଁ ତ ବହୁତ ଖୁସି। ଆଉ କ'ଣ ଅଣୁକଣରୁ ସମସ୍ତେ କିଛି ସବୁ କିଛି ଗାଁ ଲୋକମାନେ ଆସିଛନ୍ତି ଏଇଠି। ମ୍ୟାଡ଼ାମ, ମାଙ୍କର ମହିମା କେମିତି ରହିଛନ୍ତି? ଆପଣ ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ? ନାଇଁ, ମୁଁ ଆଗରୁ ଆସିଛି। ମୋ ପୁଅର ବି ଏଇଠି ହିଁ ଚୁଟି କଢ଼ା ହେଇଛି। ମୁଁ ଆଗରୁ ବି ଆସିଛି। ମୁଁ ଜାଣିବାରେ ମା ବହୁତ ମାନେ ଯାହା କିଛି ବି ମାଗନ୍ତି ତାଙ୍କେ ଦେଇ ଦିଅନ୍ତି। ତ ସେମିତିରେ ମୁଁ ଜାଣିବାରେ ମା ପ୍ରତ୍ୟେକ ଦେବତୀ ଦେବତା। ସେଇଟା ଯାହାର ଯାହାର ସବୁ ମାନସିକ ରହିଥାଉଛି, ବାପା ମା ଆଗରୁ ମାନସିକ କରିଥାନ୍ତି ଯେ ଏଇଠି ଚୁଟି କଢ଼ା ହେବ ମୋ ଝିଅର କି ମୋ ପୁଅର, ତ ସେଇ ମାନସିକ ପୂରଣ କରିବା ପାଇଁ ଚୁଟି କଢ଼ାଯାଏ। ହଇରାଣ ତ ହେଉଛୁ, କିନ୍ତୁ ମାଆଙ୍କ ଦର୍ଶନ ପାଇଁ ଆମେ ବହୁତ ଖୁସି ଅଛୁ। ଯାଉଛୁ ଯେ ମାଆଙ୍କର ଦର୍ଶନ ହେଲା ଆଉ ଛୁଆ ପିଲାର ସବୁ ଚୁଟି କଢ଼ା ହେଲା, ଖୁସି ଅଛି। ମୁଁ ବହୁତ ଖୁସି ଅଛି। ଆଉ ସମସ୍ତେ ବି ଆସିଛନ୍ତି, କେଉଁ କେଉଁ ଗାଁରୁ କେତେ ଜଣ ଆସିଛନ୍ତି, ତ ତାଙ୍କର ଦର୍ଶନ ହେଲା। ଯାହା ହେଉଛୁ, ମୁଁ ଭାବିଥିଲି କେବେଠୁ ଆସି ମାଆଙ୍କ ଦର୍ଶନ କରିବି, ଯାହା ହେଉଛୁ ମାଆଙ୍କ ଦର୍ଶନ ହେଲା। ମାଙ୍କୁ କିଛି ମାଗିଲେ କି ଏଠି ଆସିଲା ପରେ? କିଛି ତ ମାଗି ନାହିଁ, ମାଗୁ ନ ମାଗୁଣୁ ମା ଦେଇ ଦେଉଛନ୍ତି। ତ ହଁ, ସମସ୍ତେ ମୋର ଫ୍ୟାମିଲି କିନି ସବୁ ଖୁସିରେ ରୁହନ୍ତୁ, ମୁଁ ମାଆଙ୍କୁ ଏତିକି ମାଗିଛି। ଆଉ ଥରେ ସୁଯୋଗ ମିଳିଲେ ମୁଁ ଆସିବି ମାଆଙ୍କ ପାଖକୁ। ମୋ ନାଁ ବିଭୁ ପ୍ରସାଦ ସାହୁ। ମୁଁ ବୁଗୁଡ଼ା ଆଦିପୁରରୁ ଆସିଥିଲି। ଆଉ ଆଜି ଯେହେତୁ ଦ୍ୱିତୀୟ ମଙ୍ଗଳବାର ଥିଲା, ପୁଅର ସହଣିକ, ଆମର ପୂର୍ବ ପରମ୍ପରା ଅନୁଯାୟୀ ଆମେ ମାଆଙ୍କ ପାଖରେ, ମାନେ ଆମର ଯୁଗ ଯୁଗରୁ ପରମ୍ପରା ଅଛି ଯେ ଆମର ପୁଅ ହେଉ କିମ୍ବା ଝିଅ ହେଉ ଜନ୍ମ ହେଲେ ଆମେ ଏଇଠି ପ୍ରଥମ ମାଆଙ୍କ ପାଖରେ ମୁଣ୍ଡନ କରାଇଥାଉ, ଯାହାଫଳରେ ମାଆଙ୍କର ମହିମା ଏତେ ଅପାର ଯେ ମା ଡାକିଲେ ଓ କରନ୍ତି। ଆଉ ମାଆଙ୍କର ସମସ୍ତ ପ୍ରତି, ଜଗତଜନନୀ ମା ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ। ଆଉ ମାଆଙ୍କ ପାଖରେ ଏତିକି ସମସ୍ତେ କେମିତି ସୁସ୍ଥ ରୁହନ୍ତୁ ଆଉ ସମସ୍ତଙ୍କ ପାଇଁ ନିରୋଗ କାମନା କରୁଛି। ଆଉ ସମସ୍ତଙ୍କୁ ମା ଭଲରେ ରଖିଥାନ୍ତୁ, ଏତିକି କହୁଛି। ଜୟ ମା ଖମ୍ବେଶ୍ୱରୀ। ବିଭୂତି କୁମାରୀ ଷଡ଼ଙ୍ଗୀ। ମାଆଙ୍କର ଜାତ ଆଜି ଦ୍ୱିତୀୟ ଦିନ। ଆଉ ମା ଡାକିଲେ ଓ କରନ୍ତି ପ୍ରତ୍ୟେକ କଥାରେ, ଛୋଟ ମୋଟ ଯେତେ କଥାରେ ଆପଣ ଯେଉଁଠି ଯେମିତିରେ ଡାକିବେ, ମା ଯେଉଁଠି ଥାଅ ଯାହା କର, ଡାକିଲେ ମାତ୍ରେ ଯେମିତି ଆମ ଜନ୍ମ କରା ମା, ସେମିତି ଆମର ଖମ୍ବେଶ୍ୱରୀ ମା ଯେତେବେଳେ ଯେଉଁଠି ଯେମିତି ଡାକିବ, ମା ସେଇ ରୂପରେ ଆସି ଆମକୁ ସେମିତିରେ ସାହାଯ୍ୟ କରୁଛନ୍ତି ଛୋଟ ମୋଟ ପ୍ରତ୍ୟେକ କାର୍ଯ୍ୟରେ। ମାଆଙ୍କ ଉପରେ ତ ପୁରା ବିଶ୍ୱାସ ଅଛି। ଆଉ ମୋର ବୋଲି ନାହିଁ, ପୁରା ଆମ ଆସ୍କା ସହରର ଯେତେ ଯାହାକୁ ଯେମିତି ପଚାରିବେ, ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କ ଉପରେ କହିବେ। ପ୍ରତ୍ୟେକ ଲୋକ ମାଆଙ୍କ ଉପରେ ପୁରା ଭରସା ଅଛି, ପୁରା ବିଶ୍ୱାସ ଅଛି। ସମ୍ପୂର୍ଣ୍ଣ ମା ଯେମିତି ଆମ ପାଖରେ ଅଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସବୁଠି ଆମକୁ ସାହାଯ୍ୟ କରୁଛନ୍ତି। ହଁ, ବହୁତ ଦୂରରୁ ଆସନ୍ତି। ମାଆଙ୍କ ମହିମା ବହୁତ ଅଛି। ସବୁଆଡ଼େ ମା, ଜଣେ ଏମିତି ଦୂରରେ ଥାଇ ମଧ୍ୟ ମାଆଙ୍କୁ ଡାକିଲା, ମା ସେଇଠି ଯାଇ ମଧ୍ୟ ତାକୁ ସାହାଯ୍ୟ କରୁଛନ୍ତି। ବହୁତ କୀର୍ତ୍ତି ମାଆଙ୍କର ଅଛି, ଖମ୍ବେଶ୍ୱରୀଙ୍କର। ଯୁଆଡ଼ୁ ଯେ ସମ୍ବଲପୁର ହଉ, ସେ କଟକ ହଉ, ଭୁବନେଶ୍ୱର ହଉ, ଯେକୌଣସି ଏରିଆରୁ ହଉ, ସବୁଠୁ ଲୋକେ ଆସନ୍ତି ମାଆଙ୍କ ପାଖକୁ ମାଆଙ୍କ ଯାତ୍ରା ଦେଖିବା ପାଇଁ। ଏଇଟା ଦ୍ୱିତୀୟ ପାଳି, ଆଉ ଦୁଇ ପାଳି ଗହଳି ରହିବ ମନ୍ଦିର।